କୋଉ ପାଖରେ ନାଳ ଅଛି ବେଲେ ଚାଲିଛି ଶେଷରେ ଆମ କାମ ସାରି ଭୁବନେଶ୍ୱର ପୁରୀ କୋଣାର୍କ ସବୁଆଡ଼େ ବୁଲାବୁଲି କରି ଆମେ ଘରକୁ ଫେରୁଛନ୍ତି ତ ଦେଖିପାରୁଛନ୍ତି ସେଇ ଭ୍ୟୁଟା ତ ଶେଷରେ ଆମେ ପହଞ୍ଚିଥିଲେ ଗୋଟିଏ ଟି ଷ୍ଟଲ୍ ପାଖରେ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି ଝିପି ଝିପି କାକରର ଶୀତର ମଜା ସହିତ ଆମେ ବର୍ତ୍ତମାନ ବସିଛେ କୋଖାରୁ ଫାଳ ଗାଁରେ ଯେଉଁଟାକି ବୌଦ୍ଧ ଜିଲ୍ଲାରେ ଆସୁଛି ତ ବଣ ଜଙ୍ଗଲ ଘେରା ଏଇ ଗାଁଟା ଏଠାରେ ନେଟୱାର୍କ ବି ବିଲକୁଲ ଆସୁନାହିଁ କିନ୍ତୁ ଆମେ ଟିକେ ନିଆଁ ଦେଖିଦେଲୁ ତ ସେଥିପାଇଁ ଟିକେ ବସି ପଡ଼ିକି କି ନାଲି ଚା ଟିକେ ଆଉ କ୍ଷୀର ଚା ଟିକେ ପିଇଲେ ବସି ଲେମନ୍ ଟି ତ ସମସ୍ତ କ୍ୟାମେରାରେ କ୍ୟାପ୍ଚର୍ ହେଇପାରୁନାହାନ୍ତି ତ ସମସ୍ତଙ୍କୁ ଦେଖାଇବାକୁ ଚେଷ୍ଟା କରିବି ମୁଁ ବହୁତ ଫ୍ରେଶ୍ ଲାଗିଲା ଯେଉଁଟାକି ବହୁତ ସମୟ ଧରି ଆମେ ନାଲି ଚା ଖୋଜୁଥିଲୁ କିନ୍ତୁ ପାଇପାରିନଥିଲୁ ଏଠାରେ ଆମେ ନାଲି ଚା ପିଇଲୁ ତ ଦେଖନ୍ତୁ ମାଉସୀ ଆମର ମାଉସୀ ଭଲ ନାଲି ଚା ବନେଇଛନ୍ତି ଏତେ ବଢ଼ିଆ ହେଲା ମୋ ଲେମ୍ବୁ ଫୁମ୍ ପକେଇକି ଦେଖାଇ ଦିଅ ତମର ମାଉସୀକୁ ଦେଖନ୍ତୁ ଦୋକାନଟା ବି ଦେଖେଇ ଦେଇ ତ ଏଇଟା ହେଲା ଦୋକାନଟା କେବେ ଆଇଲେ ଯଦି କେତେବେଳେ ଆସୁଛନ୍ତି ଏଠାରେ ଆଜି ନାଲି ଚା ପିଇବେ ଏତେ ସୁନ୍ଦର ନାଲି ଚା ଲାଗୁଛି ମିଲନ ଆଣ୍ଡ ସୁମନ ଟି ଷ୍ଟଲ ଡବଲ ରାଉଣ୍ଡ ବର୍ତ୍ତମାନ ଦେଖିପାରୁଛନ୍ତି ଆମେ ଚା ପିଇଲା ପରେ ଏଠାରେ ଆସିକି କେନାଲ ଗୋଟେ ଅଛି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ସ୍ଥାନକୁ ଆମେ ଅଭୁଲା ରହିଯିବ ତ ଏଠାରେ ଯାଇକି ଆମେ ଟଏଲେଟ୍ ଫଏଲେଟ୍ ଯାହା ଯାହାର ଯାହା କରିବାର ଅଛି ନିତ୍ୟକର୍ମ ନିହାତି ଭାବରେ ଏଇ ସୌନ୍ଦର୍ଯ୍ୟ ଭରା ଜାଗା ଆପଣମାନେ ମୋ ପଛଗାମୀ ଦେଖିପାରୁଛନ୍ତି ହୁଏତ ଆମେ କେଉଁଠି ପାଇପାରିବୁନି ଝିପି ଝିପି କୁହୁଡ଼ି ଛନ୍ଦି ହୋଇ ପଡ଼ିଛି ଆଉ ବର୍ତ୍ତମାନ ସୂର୍ଯ୍ୟୋଦୟର ସମୟ ଆପଣମାନେ ଦେଖିପାରୁଛନ୍ତି ବ୍ୟାକ୍ ସାଇଡ଼୍ରେ ସୂର୍ଯ୍ୟ ବର୍ତ୍ତମାନ ବାହାରୁଛନ୍ତି ସମସ୍ତେ କଥାବାର୍ତ୍ତା ବ୍ରସ୍ ଫ୍ରସ୍ ଗାମୁଛା ପତ୍ର ଧରିବା ପାଇଁ ବାହାରିଲେଣି ବି ଜାଗା ଯାଉଛେ ପୁରୀ ମନ୍ଦିର ଠୁ ଆରମ୍ଭ କରି ଯୋଉ ସ୍ଥାନ ବି କିନ୍ତୁ ଏଇ ଭାଇଙ୍କର ମନ କୋଉଠି ମାନେ ଭରୁ ନାହିଁ ତାଙ୍କର ମନଟା ହୁଏତ ତାଙ୍କର ଘର ପରିବାର ଭିତରେ ରହିଛି ନା କଣ କଣ ମନ କଣ ପାଇଁ ଲାଗୁ ନାହିଁ କୋଉଠି ଯିବା ପାଇଁ ମାନେ ମୋତେ ଗୋଟେ ଏମିତିଆ କାମ କରିଯାଇଛି ଯାହାକି ମନଟା ପୁରା ଘର ଆଡକୁ ଟାଣୁଛି ସେଥିପାଇଁ ଆପଣଙ୍କର ପରିସ୍ଥିତି ଆମେ ବୁଝିପାରୁଛୁ ଆପଣ ଯାହା କହୁଥିଲେ ଆପଣଙ୍କର ଘରେ ମେଡିକାଲର ଇସ୍ୟୁ ଅଛି ତ ସେଇଥିପାଇଁ ଆପଣ ରହୁଛନ୍ତି କିନ୍ତୁ ତଥାପି ଝାଡା ଲାଗୁନି କି ଆପଣଙ୍କୁ ସେ ଯାଇକି ପଳାଇ ଆସିଲେଣି ଠିକ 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 ଓକେ ଶେଷରେ ଆମେ ସମସ୍ତେ ବ୍ୟାକୁଳ ହେଇଯାଇଥିଲୁ ଫ୍ରେଶ୍ ହେବା ପାଇଁ କ'ଣ ପାଇଁ ନା ସମୟ ବି ହେଇଯାଇଥିଲା ତ ପାଖରେ ଗୋଟେ ପାଇଲୁ ଆମେ ଛୋଟିଆ ନଦୀ ବା ଝରଣାଟି ଯେଉଁଟାକି ପିକନିକ୍ ସ୍ପଟ୍ ବି ସେଇଟା ଯାହା ଜଣାପଡ଼ୁଥିଲା ସେଠାରେ ଗଲେ ଏତେ ସୁନ୍ଦର ଥିଲା ଜାଗାଟା ଆମେ ସେ ମନଲୋଭା ଦୃଶ୍ୟକୁ ବି ଆମ କ୍ୟାମେରାରେ କିଛି ମାତ୍ରାରେ କଏଦ କଲୁ ତ ଦେଖିପାରୁଛନ୍ତି ସେ ସୁନ୍ଦର ଦୃଶ୍ୟ ଏଠାରେ ଆମେ ଫ୍ରେଶ୍ ହେଲୁ ଆଉ ଆଗକୁ ବଢ଼ିଲୁ ଶେଷରେ ବନ୍ଧୁମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏ ଭିଡ଼ିଓ ଦେଖିଥିବାରୁ ଏବଂ ଆମେ ଭୁବନେଶ୍ୱର ଯିବାଠୁ ଆରମ୍ଭ କରି ଆସିବା ଯାଏଁ ସବୁ ଭିଡ଼ିଓ କେଉଁଠି ଗଲେ କେଉଁ ଜାଗା ଦେଖିଲେ ସବୁ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚାଇଲୁ ଆଉ ଯଦି ବି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ବର୍ତ୍ତମାନ ଯାଏ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଦୟାକରି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ କି ଏଭଳିଆ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମକୁ ଆଗ୍ରହ ପ୍ରକାଶ ହେବ ରହୁଛୁ ନମସ୍କାର ଜୟ ଜଗନ୍ନାଥ।